ଗୋଳିଆ ଘଣ୍ଟା ସରିଲା ପରେ ଏଇନା ଆମର କ'ଣ ପଡ଼ିବ ସବୁ କି ସରିଗଲା ଆମର ମାନେ ସବୁ କାମ କେବେ ଆର ମସଲା ମସଲି ସବୁ ପଡ଼ିଯାଇଛି ଆଉ କ'ଣ ଅଛି ଆମର ଏଇଟା ଗୋଟେ ଫିସ୍ ଫ୍ରାଏ ହେଇଛି ଗୋଟେ ଫିସ୍ ଅଛି ଚୁଙ୍ଗୁଡ଼ି ଅଛି ରାଇସ୍ ଅଛି ଆମ୍ବ ଅଛି ଆଉ ଫିସ୍ ଫ୍ରାଏ ଆସିଗଲାଣି ରେଡ଼ି ହେଇକି ବଡ଼ା ହଉ ତାକୁ ଦେଖେଇବି ଆଉ ମିରିକାଳି ମାଛ ହେଲା ମିରିକାଳି ମାଛ ଇଏ ହେଲା ଆମର ଚୁଙ୍ଗୁଡ଼ି ମାଛ ହେଲା ଆଉ ଦେଖିବା କ'ଣ ଗୋଟେ କରିବା ଭାଜିବା କ'ଣ ଚୁଙ୍ଗୁଡ଼ି ତରକାରୀ କରିବା କି କ'ଣ କରିବା ଆଉ ତୁ ତ ଶୋଇଛୁ ମୁଁ ଉଠିବି କାମ କାମ ସାରି ପଳେଇଲି ଆଉ ମାଛ ଧରିକି ଆସିଲି ଆଉ ହେଲା ଆଜି ବେଶୀ ବଡ଼ ମାଛ ଆଣିନି ସବୁବେଳେ ବଡ଼ ମାଛ ମାଛ ମ୍ୟାରିନେସନ୍ ହେଇକି ରେଡ଼ି ବର୍ତ୍ତମାନ ଆକୁ ଭଜା ହେବ ଭଜା ହେଲା ପରେ ତାକୁ ଆମେ ତରକାରୀ କରିବା ଆସନ୍ତୁ ଯିବା ମାଛଟାକୁ ଭାଜିବା ଆମର ମାଛ ପଡ଼ିଗଲାଣି ଆଉ ମାଛଟା ବୋଧେ ରାତିକି ହେବ ଆଉ ପରେ ହେବ ଆଉ ମିରିକାଳି ମାଛ ନା ଆଜି କେତେ ଦାମ୍ ନେଲା ₹220 ନେଲା ହଉ ଆଉ ମାଛ ମାଛ ଭଜା ଗୋଟେ ପଟେ ହେଇଗଲା ଏବେ ଓଲଟା ହେଇଗଲାଣି ନା ଓଲଟା ହେଇଗଲା ଗୋଟେ ପଟ ଆଉ ଆଜି କ'ଣ ବେସର ହେବ କି ମସଲା ହେବ ସେଇଟା ସସ୍ପେନ୍ସ ଥାଉ ଆଉ ସେତେବେଳକୁ ଦେଖିବେ ଲଙ୍ଗ ଭିଡ଼ିଓକୁ ଆସିକି ଦେଖିବେ ତରକାରୀର ଆମର ଟେକ୍ସଚର୍ଟା କେମିତି ହେଇଛି ଆଉ ହଉ ମାଛ ପୁରା କଡ଼କଡ଼ିଆ ଭଜା ହେଇଗଲାଣି ଆଉ ଓ ଜବରଦସ୍ତ ପାଗରେ ହଉ ପାଗଟା ଜବରଦସ୍ତ ହେଇଛି ମାଛର ଆଉ ମାଛ ହେଇଗଲାଣି ମାଛ କଢ଼ା ହେଉଛି ପୁରା ଏଇଟା ଉଠିଯିବ କି କ'ଣ ଓ ପାଗିଆ ପୁରା ପାଗ ଭଜା ହେଇଛି ଦ୍ୱିତୀୟ ଭାରି ବି ମାଛ ହେଇଗଲା ଅଧିକ କାଢ଼ି ଦିଅ ହବ ଦ୍ୱିତୀୟ ଭାରି ମାଛ କଢ଼ା ହେଇଗଲା ଏବେ ମୁଣ୍ଡ ନାଜଟା ପଡ଼ିବ ଆଉ ଓ ଜବରଦସ୍ତ ହେଇଛି ହଉ ଭାଜା ତାକୁ ଆଉ ଆମର ମାଛ ଭଜା ହେଇଗଲା ମୁଣ୍ଡ ନାଜ ବି ବାହାରିଗଲା ନାଇଁ ହଉ ଆଉ କାଢ଼ିଦିଅ ମାଛ ଆଉ ଜିତ ନେଇକି ଯାଉଛି ତାକୁ ତଳକୁ ହଉ ମାମା କ'ଣ କାଟୁଛୁ କ'ଣ କାଟୁଛୁ କି ଟମାଟରଟା ଫିସ୍ ଫ୍ରାଏ କରିବା ସବୁ କାଟିକି ରସୁଣ ପେଷ୍ଟ ବି ଅଛି ହେଲା ଆଉ ଆମେ କ'ଣ କରିବା ଏତିକି ପେଷ୍ଟ ବହୁତ କାଟି ମାଛ ଏତିକିରେ ବଢ଼ିଆ ସ୍ୱାଦ ଆସିବ ଆମର ଟମାଟର ଆଉ ସବୁ ମସଲା ଗୁଣ୍ଡ ପକେଇଲା ବେଳେ ଦେଖିବା ଆଉ ହେଲା ହଉ ଆମର ଏବେ କଡ଼େଇ ତାତିଗଲା ଆମେ ତେଲ ପକେଇବା ଫିସ୍ ଫ୍ରାଏ ପାଇଁ ହେଲା ତେଲ ପକେଇବା ତେଲ ତାତିଗଲା ପରେ ତାତି ତ ଗଲାଣି ପିଆଜ ପିଆଜ ପକେଇଦେବା ପିଆଜ ଆମେ ଟିକେ
ନରମ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ଲଙ୍କା ଗୁଣ୍ଡ ପକେଇବା ହେଲା, ତାପରେ ଧନିଆ ପାଉଡର ପକେଇବା, ଚିଜ୍ ମସଲା ଟିକେ ପକେଇଦେବା ହେଲା। ଏସବୁ ଆମେ ସବୁ ଆମର ମସଲା ଟିକେ ଭାଜି ହେଇଗଲାଣି, ଆମେ ଟିକେ ହଳଦୀ ପକେଇଦେବା ହେଲା। ହଳଦୀ ପକେଇଦେବା, ତାହେଲେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଆଉ ଟିକେ ପକେଇଦେବା। ହଁ, ପକେଇ ଆମେ ତାକୁ ମସଲା ସହିତ ମିଶେଇବା। ହଁ, ମସଲା ଭଲିକି ଭାଜି ହଉ, ଦେଖି ମସଲା ହେଇଗଲାଣି ବୋଧେ। ମସଲା ହେଇଗଲାଣି ବୋଧେ, ହଁ ହେଇଯାଇଥିଲାଣି। ଆଉ ଟିକେ ହଉ ମାଛ ପକେଇବା ଆଉ ହେଲା। ତମଟା କ'ଣ ଆଣିକି ଥୋଇଲୁ କି? ନାଇଁ ନାଇଁ, ଏଇ ଆମର ମାଛ ହେଲା, ତୁ ତ ଲାଞ୍ଜ ଖାଇବୁ। ହଁ, ସେ ଲାଞ୍ଜ ଖାଇବୁ, ମୁଁ ଆଉ ମୁଣ୍ଡଟା ପକେଇଦେବି, ଆଉ ମାଛ ପକେଇବି, ଜଲ୍ଦି ଖାଇବୁ। ମୁଣ୍ଡଟା ଗଲେ ଥଣ୍ଡ କରିଦେବା, କାହିଁକି ହେଲୁ ମସଲା ସହିତ ଭାଜି ହେଇଯିବ। ତା ସାଙ୍ଗରେ ମାଛ ଦୁଇଟା ପକେଇଦେବା, ଭଲରେ ଥଣ୍ଡା ଥଣ୍ଡା ପକେଇବା, ମାଛ ବି ଥଣ୍ଡା ଥଣ୍ଡା ପକେଇବା, ମାଛ ପେଷ୍ଟ ତିଆରି। ତାପରେ ଆମେ କ'ଣ କରିବା, ଟିକେ ଗରମ ମସଲା ପାଉଡର୍ ବି ପକେଇଦେବା ହେଲା। ଓଡ଼ିଆ ଘଣ୍ଟା ସରିଲା ପରେ ଏଇନା ଆମର କ'ଣ ପଡ଼ିବ ସବୁ? ଇଏ ସରିଗଲା ଆମର, ମାନେ ସବୁ କାମ କେବେ ଆର ମସଲା ମସଲି ସବୁ ପଡ଼ିଯାଇଛି। ଆଉ କ'ଣ ଅଛି, ତାକୁ ଖାଲି ବାରମ୍ବାର ଉଲଟେଇକି ଭଜା ଯେମିତି ଭାଜିଲେ ତାକୁ ଭାଜିବା। ଆଉ କରିଗଲା ପରେ ଆମର ହେଇଯିବ, ହେଇଗଲା ମୁଣ୍ଡ ପୁରା ଦୁଇ ତିନି ଖଣ୍ଡ ହେଇଯାଇଛି। ଏବେ ଆମର ମାଛ ପ୍ରାୟ ରେଡ଼ି। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର୍, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବେ। ଆମେ ଆମର ଏଇଟା ଗୋଟେ ଫିସ୍ ଫ୍ରାଏ ହେଇଛି, ଗୋଟେ ଫିସ୍ ଅଛି, ଚୁଙ୍ଗୁଡ଼ି ଅଛି, ରାଇସ୍ ଅଛି, ଆମ୍ବ ଅଛି। ଆଉ ଫିସ୍ ଫ୍ରାଏ ଆସିଗଲାଣି ରେଡ଼ି ହେଇକି, ବଡ଼ା ହଉ ତାକୁ ଦେଖେଇବି। ଆଉ ଫିସ୍ ଫ୍ରାଏଟା ଆସିଗଲାଣି, ଫିସ୍ ଫ୍ରାଏ ଲାଗିଗଲାଣି, ବଡ଼ା ହେଇଗଲାଣି। ଲେମ୍ବୁ ଜଳ ହବ ନା? ହଁ ବା, ଫିସ୍ ଫ୍ରାଏ ବଡ଼ା ହେଇଗଲାଣି, ଆଉ ଖାଇବା ଧର ଆଉ କ'ଣ। ହଉ ଚାଲ ଯିବା ଆମେ ଖାଇବା, ଯଦି ଖାଇକି ଟିକେ କହ କେମିତି ଲାଗୁଛି ଆମର ଫିସ୍ ଫ୍ରାଏଟା। ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି ନା? ହଉ ତାହେଲେ ଆପଣଙ୍କୁ ଯଦି ଏ ଭିଡ଼ିଓଟି କ'ଣ ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିଦେବେ।